ये चेहरा सांकु निद निहाती शासक दल टुकाटे हेते हां ओ मिस्टर ओ ओ ओहो निद भांगला हो अरे उठि के जागा टिके दउ न कोन माने एकुटिया सोई पडियो ना को ओ उठे को ही पडियो वाह मो भाग्य जाने जलुची आइलो बप्पा मा कोला अरे उठु न अडा पिंडी पड़ जोले जोड़ नै सेठी सोई पडियो ना साइड कौन है जी कौन पावला आसी उठो तो गेलो तमो पाई सिना किछि हेनी हेले मु जहा चाहू देली पूरा सही आ गेला हदे उठो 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 जा ओहो जागा टिके दियो हां वाओ न कुला भुले गेला उठो परसों काम हां हां बस आराम से ए बुप्पा मा गोइटा फुटा मारे बोलला बोल उठी होलो सेईटा बडो कथा भाई तमे के डीएल नबो डीएल नबो ना ना मोर ऑलरेडी डीएल अछि फोर व्हीलर टू व्हीलर एरोप्लेन हेलीकॉप्टर सब गुडा रे मोर डीएल अछि अच्छा मोर से डीएल फिल दरकार नै तमे किए डीएल नबो ए राजल गडा गयो अरे डीएल न कोन तमा कहू जे मोर ऑलरेडी डीएल अछि अरे अरे मु काई डीएल हेबी अरे भाई मु से कथा कहूनी मु कहूची डीएल नबो कौन जोर दबो दिना कर हैं ऑलरेडी जंगर डीएल अछि जे डीएल काई नबो पुनी हतर 50 तर डीएल नबो ओ ना टाउची डीएल नबो ओ अच्छा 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 तमो नाटा डीएल नबो ताले तमको के दबो ए कौन बुझल ठीक ତମେ ମ୍ୟାଜିସିଆନ ନୁହଁ ତମର ଫମ୍ପା ପାଟିଟା ଚିତ୍ରାଳ ଫିତ୍ର ପିନ୍ଧିକି ପଳେଇ ଆଇଛ ସିରିଏଲ ଯେମିତି ଡାଇଲଗ ଫାଇଲଗ ଗୁଡ଼ା କୁହନ୍ତି ଘୋଷିକି କରନ୍ତି ତମେ ସେମିତି କରୁଛ ଓଡ଼ା ଉଠୁଛ ଓଡ଼ା ଶୋଇବି ଆସିଗଲା ଗେଲା ସେଲା ଧରିଲା ଧର ଉଠା ହବ ଆରେ ଧର ओ गिली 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 भांगी जा सिम सिम प्रमाण मिली गला कौन प्रमाण मिली गला कौन प्रमाण मिली गला मिला नहीं अरे मु मेजिशियन बोली भांगिला ना नहीं कौन भांगिला अरे सब तो ठीक अछि का कोड को भांगी नहीं तो नहीं मिछो एकदम मिछो कहलो अरे भांगी छी परा अरे निया जरा डाहा आलुआडी ये कौन भांगी छी इले गछ तो तार रोटी रहिया कथा रही छी चांदिनी तो अछि हे गछर पत्र खंडे भी गली ना तर भांगा कौठू अरे भाई मु तुमको कौन कहली जे गछ डाल भांगीगला ना चांदी भांगीगला मुझे कथा कि खाली यही कथा कहि जे मु तुम निद भांगी देली मैजिशियन पूरा अच्छा मिस्टर तुम पूरा नझेलिया निद हो पूरा
ସେଇ ଚଉତରା ପରେ ଆରାମସେ ଶୋଇପଡ଼ିଛ ଆଉ କ'ଣ? ହଁ ହଁ ନାଇଁ ମୋର ଟିକେ ରାତି ଅନିଦ୍ରା ହେଇଥିଲି ତ। ହଁ ହଁ ନିଆ ଫିଆ ନି ବହୁତ ଯାତ୍ରା ଦେଖିବାକୁ ଯାଇଥିଲି। ସେ କଥା କହୁନ ଆଉ ଏତେ କାମିକା ଲୋକ ଇଏ ଆଉ। ନା ତମେ ଯୋଉ ଭାବୁଛ ଆମକୁ କୋଉଠି ନିଦ ହଉଛି, ଏ ଟିକେ ଫାଙ୍କା ପାଇଲେ ସାଙ୍ଗସାଥି ମିଳେ ଟିକେ ଯାତ୍ରା ଫାତ୍ରା ଦେଖିବାକୁ ପଳାଉଛି। ଏ ରାତି ନଦୀ ହେଲା ବେଳକୁ ଆସି କୋଉଠି କୋଉଟା କୋଉଠି ନିଦ ହେଇଯାଉଛି ଶୋଇପଡ଼ୁଛି। ହଁ ଜଣା ପଡ଼ୁଛି। ଆଚ୍ଛା ମିଷ୍ଟର, ତମେ ସରକାରୀ ଦଳୀୟ ଟୋକାଟି? ଆଚ୍ଛା ତମେ କେମିତି ଜାଣିଲ ଏଇ ଚେହେରା? ମାନେ ଇଏ ମୋ ଚେହେରାରୁ କହିଦେଉଛି ମୁଁ ସରକାରୀ ଦଳୀୟ ଟଙ୍କା। ଆଉ ଯଦି ଖରାପ ନ ଭାବ ତାହେଲେ ଗୋଟେ କଥା କହିବି। କଥା କ'ଣ କି? ମାନେ ଅଲଗା ଲୋକମାନେ ଯାହା ସବୁ ଦେଖନ୍ତି, ଯେହେତୁ ମୁଁ ମ୍ୟାଜିସିଆନ, ମୁଁ ଟିକେ ଅଲଗା ଦେଖେ, ବୁଝିପାରୁଛୁ ନା ନାଇଁ? କିନ୍ତୁ ଏ ଜାଗାରେ ଯଦି ମାନେ ଗୋଟେ ଦୃଷ୍ଟିହୀନକୁ ବି ଏଠିକି ଡକାଯାଏ, ସିଏ ଅଣ୍ଡାଳି ଅଣ୍ଡାଳି ଏମିତି ହାତ ମାରିକି ସିଏ କହିଦବ ତମେ ସରକାରୀ ଦଳୀୟ ଟୋକା, ଆଉ ମୁଁ ତ ଗୋଟେ ମ୍ୟାଜିସିଆନ, ମୁଁ କହିବାଟା କ'ଣ ବଡ଼ କଥା? ଇଏ କେମିତି କହିଲ? କେମିତି ନାଇଁ କେମିତି ସିଏ ଜାଣିବ? କେତେ ବର୍ଷ ହେଲାଣି ତମେ ଶାସନ କଲଣି? 22 ବର୍ଷ। ବାସ୍ 22 ବର୍ଷ ହେଲା ତମେ ଖାଇ ଆସୁଛ। ମାନେ ଦେଖ, ଏ ସରକାରରେ ନେତାମାନଙ୍କର ତ କିଛି ବି କାମ ନାହିଁ। ଆଚ୍ଛା କାମ ନାହିଁ ମାନେ ସେମାନେ ଖାଇବେ ବସିବେ, ଆଉ ତ କିଛି କରିବାର ନାହିଁ। ଆଚ୍ଛା ଆଚ୍ଛା ଆଚ୍ଛା, ତମେ ତାହେଲେ ସବୁ ଜାଣିଛ ଆଉ, ଟ୍ୟୁସନ୍ ହେଇକି ଆଇଛ ଆଉ। ଇଏ ଆଚ୍ଛା ଇଏ ମୋତେ ଗୋଟେ କଥା କହିବ? ହଁ କହୁନ। ପଚ ଏଇ ଗୋଟେ କଥା, ଇଏ ଯଦି ଆମ ସରକାର କିଛି କାମ ନାହିଁ ତାହେଲେ ଆମେ ସରକାରଙ୍କର କାମ କରୁଛି କିଏ? ଆରେ କେବଳ ଯାହା ଅଫିସର ମାନେ ଖଟୁଛନ୍ତି ନା ଆଉ ଦେଖୁନ। ଆରେ ଅଫିସର ମାନେ କେତେ ସ୍ମାର୍ଟ ଅଛନ୍ତି ତମେ ନିଜେ ଦେଖ। ଆଗ ସରକାରଙ୍କ ଅମଳରେ ଅଫିସର ମାନେ ବସି ବସି ଖାଉଥିଲେ, ମୋଟାପିଟା ହେଇଯାଉଥିଲେ। ହେଲେ ଏବେକା ସରକାର ହିସାବରେ ଅଫିସର ମାନେ କାମ କରୁଛନ୍ତି, ସେଇଥିଲାଗି ସମସ୍ତେ ପୁରା ସ୍ମାର୍ଟ ଟିପ୍ଟପ୍। ହେଲେ ନେତାମାନେ ଯେହେତୁ କାମ କରୁନାହାନ୍ତି, ମୋଟାପିଟା ସବୁ ନେତା ହେଉଛନ୍ତି। ଆଗରୁ ସରକାରୀ ଅଫିସର ମୋଟା ହେଉଥିଲେ, ଏଇଗୁଡ଼ା ନେତା ମୋଟା ହେଉଛନ୍ତି, ଏତିକି ହେଉଛି ଫରକ, ଆଉ କିଛି ନାହିଁ ନା। ଆଉ ଏସବୁ କାହିଁକି ହେଉଛି ସେ କଥା ତ ତମେ ଜାଣିଥିବ। କାହିଁକି କ'ଣ ଏତିକି ବୁଝିପାରୁନ ମ? ଆରେ କେବଳ ବସିକି ଖାଉଛନ୍ତି ବୋଲି ଏଭଳି ପରିସ୍ଥିତି ହଉଛି। ଏ ଅନା, ସେ ଚାଲବାଜିଆ କଥାବାର୍ତ୍ତା ମୋ ଆଗରେ କରିବୁନି, ବୁଝିଲୁ? ମୁଁ ହେଲି ସରକାରୀ ଦଳୀୟ ଟୋକା, ଓଡ଼ିଶାର ୱାନ୍ ପିସ୍, ଏକଦମ ଖାସମ ଖାସ ଟୋକା, ବାବୁଲା ଜେନା। ଗେଲାରେ ମତେ ଡାକନ୍ତି ବାବୁଲା। ହେଲା ପୁରା ଅନେଇଲୁ ତୋର ସବୁ ଇନା ମୁଁ ଭାଙ୍ଗିକି ଚୁରମାର କରିଦେବି। ତୁମ ନିଦ ଚୁରମାର କରୁଛୁ ମାନେ ମୁଁ ପୁରା ଭାଙ୍ଗିକି ଛିଞ୍ଚତ୍ର କରିଦେବି। ହେଲା ମତେ ସେ ବେକାରିଆ କଥା ଜମା କହିବନି। କାହିଁ କହିଲ? କାହିଁ? ଆରେ ମୁଁ ହଉଛି ଡିଏଲ୍ ନବ, ମ୍ୟାଜିସିଆନ ଡିଏଲ୍ ନବ, ପୁରା ଗୋଡ଼ଠୁ ମୁଣ୍ଡ ଯାଏ ଟୋଟାଲ ଗାଏବ କରେଇଦେବି। ହଁ।